ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ତଡ଼ମା ପଞ୍ଚାୟତ ସ୍ଥିତ ମଙ୍ଗଳ ବିଭାଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀନାରାୟଣ ପାଳ ସଭାପତିତ୍ୱ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବିପିନ ବିହାରୀ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ରୂପେ ଶ୍ରୀ ଗୋପୀନାଥ ପରିଛା ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ଅତିଥିମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପୁଷ୍ପ ମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସଭାପତି ତଥା ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଅତିଥିମାନେ ନିଜର ସାରଗର୍ଭକ ଅଭିଭାଷଣ ପ୍ରଦାନ କରିଥିଲେ। ଚଳିତ ବର୍ଷର ବିଭିନ୍ନ କ୍ରୀଡ଼ା ଓ ପ୍ରତିଯୋଗିତାରେ କୃତିତ୍ୱ ହାସିଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ କରକମଳରେ ପୁରସ୍କୃତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀ ଆପରା ହିମ୍ରିକା। ବିଦ୍ୟାଳୟ ସହ ତାଙ୍କର ଦୀର୍ଘଦିନର ସମ୍ପର୍କ ଓ ଅବଦାନ ପାଇଁ ତାଙ୍କୁ ମଞ୍ଚ ଉପରେ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ଉପସ୍ଥିତ ଦର୍ଶକ ଓ ଅତିଥିଙ୍କ ମନ ମୋହିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ନ୍ୟୁଜ୍। ଶିକ୍ଷକ, ତାଳମା ସ୍କୁଲ। ଏହି ପର୍ବ ହେଉଛି, ଏଇ ଯେଉଁ ବାର୍ଷିକ ପର୍ବ ହେଉଛି ବା ବାର୍ଷିକ ଉତ୍ସବ ହେଉଛି ପିଲାଙ୍କ ଦ୍ୱାରା ହେଇଛି, ପିଲାଙ୍କ ନିମିତ୍ତ ହେଇଛି। ସେଥିପାଇଁ ପିଲା ଉପଭୋଗ କରିବେ। ପିଲା ପ୍ରଥମ ଆମର, ତାପରେ ଅନ୍ୟତ୍ର। ବର୍ତ୍ତମାନ ପିଲା ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଦେଶ ଗଢ଼ନ୍ତୁ। ଧନ୍ୟବାଦ। ନମସ୍ତେ। ବହୁତ ଖୁସି ଲାଗେ ମୋତେ ଝିଅମାନଙ୍କ ସାଙ୍ଗେ ରହିକରି। ଏ ତାଡ଼ମା ସ୍କୁଲରେ ମୋର 4 ବର୍ଷ ହେଇଗଲା। ମୋର କ୍ୱାଲିଫିକେସନ୍ ଅଛି +2 first class, BA first class, MA in Hindi, plus ମୁଁ ଟିଜିଟି ପାଇଁ ଟ୍ରାଏ କରୁଛି। କିନ୍ତୁ ବହୁତ ଖୁସି ଲାଗେ, ଭଗବାନ ମୋତେ ଦେଇଛନ୍ତି, କାହା ଭାଗ୍ୟରେ ନଥାଏ ସେବା କରି। ମୁଁ ମେଟ୍ରୋ ଜବ୍ କରୁଛି ଆଉ ବହୁତ ଗର୍ବ ଆଉ ଗୌରବର କଥା, ଝିଅମାନଙ୍କର ରହିକି ଏମାନଙ୍କ ସେବା କରେ, ଏମାନଙ୍କ ସାଙ୍ଗେ ନାଚେ, ଗାଏ, କ୍ଲାସ୍ ବି କରେ, ସ୍ପିଚ୍ ଡିବେଟ୍ ଦେଇଛି। ଆଜି ଝିଅମାନେ ଡାନ୍ସ କରିବେ। ଏବେ ଏବେ ଏମାନେ ଡାନ୍ସ କରିସାରିଲେ ଆଉ welcome dance କଲେ। ଏମାନଙ୍କର ଡାନ୍ସ ଥିଲା। ଏମାନେ ଏକଲବ୍ୟ ସ୍କୁଲକୁ ଯାଇଛନ୍ତି, ଗୁଣପୁର ବି ଯାଇଛନ୍ତି, ସବୁଠାରେ ପ୍ରାଇଜ୍ ନେଇକି ଆସନ୍ତି ଆମ ଝିଅମାନେ। ଆଉ 5ଟା ଡ୍ୟାନ୍ସ ହେବ। ବହୁତ ଖୁସି ଲାଗେ। ମୁଁ ବି ଡାନ୍ସ କରିଛି, ପୂଜାରେ ବି ଆମ ଡାନ୍ସ କରୁ ଆମେ। ପର୍ସନ ବହୁତ ଖୁସି ଲାଗିଲା। ଆଜିର ଏଇ ତାରମା ସେବାଶ୍ରମର ଯେଉଁ ବାର୍ଷିକ ଉତ୍ସବରେ ଆସିକି ଅତିଥି ଭାବରେ ଆସିକିରି ବହୁତ ବଢ଼ିଆ ଲାଗିଲା। ଉତ୍ସାହର ସହିତ ଏଇଠି ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଯାହା ଦେଖିଲେ ସେଇ ପିଲାଦିନ, ସେଇ ଛାତ୍ର ବତ୍ସଳ ଦିନଟା ମୋତେ ମନେ ପଡ଼ିଯାଉଛି। ବହୁତ ଆଡ଼ମ୍ବର ସହିତ ଏଠି ଆୟୋଜିତ ହେଇଥିଲା। ନିହାତି ଭାବରେ ପିଲାମାନେ ପୁରସ୍କୃତ ହେବା, ସେମାନେ ନିଜର ଅନ୍ତର୍ନିହିତ ଗୁଣାବଳୀ ବିକାଶକୁ କିପରି ଭାବରେ ପରିପ୍ରକାଶ କରିବେ, ସର୍ବସମ୍ମୁଖରେ କିପରି ଭାବରେ ବିଶ୍ୱବିଦିତର ବିଜୟ ହେବେ, ସେହିସବୁ ବାର୍ତ୍ତା ନେଇକରି ପିଲାମାନେ ଏଇଠି ଯେଉଁ ଖେଳ କୁଦରେ ବିଭିନ୍ନ ଜାଗାରେ ଯୋଗଦାନ କରିକିରି ଆଜି ପୁରସ୍କୃତ ହେଇଛନ୍ତି। ବହୁତ ବଢ଼ିଆ। ଏଇ ସ୍କୁଲରେ ମଧ୍ୟ ଏଇଭଳି ଏତେ ସାରା ଭଲ ପରିବେଶ, ଭଲ ଭଲ ଶିକ୍ଷକ, ସମସ୍ତଙ୍କର ତତ୍ତ୍ୱାବଧାନରେ ଏଠାକାର ଯେଉଁ ପ୍ରକାର ବାତାବରଣ ଖେଳିଯାଇଛି, ଶୀର୍ଷକ ଉଚ୍ଚକୋଟୀର, ବହୁତ ବଢ଼ିଆ ହେଇଛି। ନାରାୟଣ ସାହୁ, ଅବସରପ୍ରାପ୍ତ ଚିକିତ୍ସକ। ମୋତେ ସ୍କୁଲକୁ ଅନୁମୋଦିତ କରିଥିବାରୁ ମୁଁ ବହୁତ ଆନନ୍ଦିତ। ମୋର ପିଲାଦିନ କଥା, ବାର୍ଷିକ ଉତ୍ସବ କଥା ମନେ ପଡ଼ିଲା। ଛାତ୍ର ଜୀବନରେ ବାର୍ଷିକ ଉତ୍ସବ ଅତି ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ବର୍ଷ ଯାକ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ବିଭିନ୍ନ ପ୍ରତିଯୋଗିତାରେ ଆମେ ସବୁ ଯୋଗ ଦେଇଥାଉ। ସେସବୁର ପୁରସ୍କାର ପାଇବ, ଏକ ସ୍ୱୀକୃତି ମିଳିବ, ସେଇଟା ଗୋଟେ ଛାତ୍ର ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ। ତା ସହିତ ସ୍କୁଲ ଜୀବନର ଗୁରୁତ୍ୱପୂର୍ଣ୍ଣ ହେଲା ଯେ ନିଜର ଚରିତ୍ର ଗଠନ କରିବା ସହିତ ଗୋଟେ ଉତ୍ତମ ଛାତ୍ର ହେବା ଏବଂ ଉତ୍ତମ ଛାତ୍ର ଯେ ଭବିଷ୍ୟତରେ ଗୋଟେ ଉତ୍ତମ ନାଗରିକ ହୋଇପାରିବ। ଆଉ ବିନା ଉତ୍ତମ ନାଗରିକରେ ଦେଶର କୌଣସି ପ୍ରଗତି ହୋଇପାରିବ ନାହିଁ। ସୋ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚାହେଁ, ଜଣେ ଭଲ ମଣିଷ ହେବା ପାଇଁ ଭଲ ଚିନ୍ତାଧାରା ଦରକାର ଏବଂ ଭଲ କର୍ମ କରିବା ଦରକାର, ଯାହାଫଳରେ ଜଣେ ଭଲ ଛାତ୍ର ଭବିଷ୍ୟତରେ ଭଲ ନାଗରିକ ହୋଇପାରିବ ଏବଂ ଜଣେ ଭଲ ନାଗରିକ ଦେଶର ବହୁତ ଉନ୍ନତି କରିପାରିବ ଏବଂ ସେଥିରେ ତା'ର ଦେଶର ଗୌରବ ବଢ଼ିବ। ଧନ୍ୟବାଦ। ତାଡ଼ମା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହ ପାଳିତ ହେଇଛି। ନିହାତି ଏଇଟା ଗୋଟେ ଖୁସିର କଥା ଯେ ଏଇ ବିଦ୍ୟାଳୟରେ ମୁଁ ବହୁତ ପୂର୍ବରୁ 2001 ମସିହାରୁ 2014 ମସିହା ଯାଏଁ ଏଠି ଶିକ୍ଷକତା କରୁଥିଲି। କିଛି ବର୍ଷ ଦାୟିତ୍ୱରେ ମଧ୍ୟ ରହିଥିଲି। ଅତି ସୁନ୍ଦର ଭାବରେ ଆମର ବନ୍ଧୁ ଲକ୍ଷ୍ମୀନାରାୟଣ ପାଳବାବୁ ଏହି ବର୍ଷ ବାର୍ଷିକ ଉତ୍ସବଟାକୁ ସେଠି ମନେଇଛନ୍ତି ଏବଂ ଆମେ ଯେଉଁ ଗେଷ୍ଟ କରି ଡାକିଥିଲେ, ସମସ୍ତେ ବହୁତ ଖୁସି ଅନୁଭବ କଲୁ। ପିଲାମାନଙ୍କର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଏଠି ସ୍କଲାଷ୍ଟିକ୍ ଏବଂ ନନ୍ ସ୍କଲାଷ୍ଟିକ୍ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବି କରାଗଲା। ନିହାତି ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ ହେବା ଉଚିତ। ଧନ୍ୟବାଦ।